ଡାଳିମ୍ବ ଏକ ଉପଗ୍ରୀଷ୍ମମଣ୍ଡଳୀୟ ଫଳ ହୋଇଥିବାରୁ ଗ୍ରୀଷ୍ମ ଋତୁରେ ଅତି ଶୁଷ୍କ ଉଷ୍ମ ଓ ଶୀତ ଋତୁରେ ଅତ୍ୟଧିକ ଶୀତ ଅନୁଭୂତ ହେଉଥିବା ଅଞ୍ଚଳରେ ଏହାର ଚାଷ ଭଲ ହୁଏ। ସମୁଦ୍ର ପତନଠାରୁ 1200 meters ଉଚ୍ଚତା ପର୍ଯ୍ୟନ୍ତ ଏହା ଚାଷ କରାଯାଇପାରେ। ତେବେ ଉତ୍ତାପ 11 degrees Celsius ତଳକୁ ଖସିଗଲେ ଡାଳିମ୍ବ ଚାଷ ଭଲ ହୁଏନି। ଅଧିକାଂଶ ମାଟିରେ ଡାଳିମ୍ବ ଚାଷ ହେଉଥିଲେ ବି ନିଗିଡ଼ା ଦୋରସା ପଟୁମାଟିରେ ଏହା ଖୁବ୍ ଭଲ ହୁଏ। ସାମାନ୍ୟ କ୍ଷୀରି ମାଟିରେ ମଧ୍ୟ ଡାଳିମ୍ବ ଚାଷ ଭଲ ଭାବରେ ହୋଇପାରେ। ପାହାଡ଼ ତଳ ଢାଲୁ ଗଡ଼ାଣିଆ ମାଟିରେ ମଧ୍ୟ ଏହାର ଚାଷକୁ ଲାଭଜନକ କରାଯାଇପାରେ। କିସମ ଡାଳିମ୍ବର କେତେକ ଉନ୍ନତ କିସମ ହେଲା ପେପର ସେଲ୍, ସ୍ପ୍ୟାନିସ୍ ରୁବି, ମସ୍କାଟ ରେଡ୍, ଅଳନ୍ଦୀ, ଢୋଲକା, କାବୁଲ, କାନ୍ଧାରୀ, ଦାରୁ, ଗଣେଶ, ବେଦନା, ଭେଲୋଡ଼ୁ ଏବଂ ସିଓ ଏକ। ବଂଶ ବିସ୍ତାର ଡାଳିମ୍ବର ମଞ୍ଜି ଡାଳ କଲମୀ ଓ ଗୁଟି କଲମୀ ଦ୍ୱାରା ବଂଶ ବିସ୍ତାର କରାଯାଏ। ସାଧାରଣତଃ ବର୍ଷିକିଆ ଡାଳ କାଟି ଚେର ହେବା ପାଇଁ ପୋତାଯାଏ। ମାଟିରେ ଡାଳ କାଟି ପୋତିବା ପୂର୍ବରୁ ଡାଳକୁ 50 to 100 PPM ଇଣ୍ଡୋଲ ବ୍ୟୁଟାରିକ ଏସିଡ୍ ବା IBA ବୁଡ଼ାଇ ଲଗାଇଲେ ଶୀଘ୍ର ଚେର ବାହାରେ। ଚାରା ରୋପଣ ଡାଳିମ୍ବ ଚାରାକୁ ଜୁନ୍ ଜୁଲାଇ ମାସରେ ଲଗାଯାଏ। ଅତି କମ୍ରେ 60 cm ଗୋଲେଇ ଓ 60 cm ଗଭୀର ଗାତ ଖୋଳି ଚାରା ଲଗାନ୍ତୁ। ଡାଳିମ୍ବ ଚାଷ ପାଇଁ ସାଧାରଣତଃ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି ମଧ୍ୟରେ 5 meters ବ୍ୟବଧାନ ରଖାଯାଏ। ତେବେ ପାଖାପାଖି ଗଛ ଲଗାଇଲେ ମଧ୍ୟ ଫଳର ମାନ ଓ ପରିମାଣ କମୁନଥିବାରୁ ଆଜିକାଲି 5 meters 2 meters ଦୂରତା ଦେଇ ଗଛ ଲଗାଯାଉଛି। ପ୍ରତ୍ୟେକ ଗାତରେ 2 tokai ଖତ ସହ 2 kg ଜୈବିକ ସାର, 50 g କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ଚାରା ଲଗାନ୍ତୁ। ଜଳସେଚନ ଡାଳିମ୍ବ ଗଛରେ ଫଳ ଥିବା ସମୟରେ 8-10 days ଅନ୍ତରରେ ଦରକାର ମୁତାବକ ଜଳସେଚନ କଲେ ଫଳ ବଡ଼ ହୁଏ ଓ ଅଧିକ ଫଳ ଧରେ।